ସମୟ କେତେବେଳେ କେଉଁ ପରିସ୍ଥିତି ସୃଷ୍ଟି କରେ ତାହା କହିବା ଅସମ୍ଭବ, ଯାହା ଏହି ପିଲାଟିକୁ ଦେଖି ଆପଣ ଅନୁଭବ କରିପାରିବେ। ପରିସ୍ଥିତି ଏମିତି ହୋଇଛି ଯେ ପିଲାଟି ହାତରେ ବହି କଲମ ଧରିବା ବଦଳରେ ପରିବାର ଚଳାଇବା ପାଇଁ ବିକୁଛି ଅଣ୍ଡା। ଖାଲି ସେତିକି ନୁହେଁ, ବିଲରେ କାମ ମଧ୍ୟ କରୁଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଜଙ୍କୁଟି ଗାଁର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏହି ପିଲାଟିର ନାଁ ବିଶ୍ୱଜିତ ପାତ୍ର, ଆଦରରେ ସଭିଏଁ ଡାକନ୍ତି ବାଇୟା। ପାଠ ପଢ଼ିବା କଥା ଭୁଲି ପେଟ କଥା ଚିନ୍ତା କରିବାକୁ ପଡ଼ିଛି ତାକୁ। ତେଣୁ ଏ ବୟସରେ କାଦୁଅ ବିଲରେ ତଳି ରହୁଛି ବାଇୟା। ତାକୁ ଯେତେବେଳେ 4 ବର୍ଷ ବୟସ ହୋଇଥିଲା ସେତେବେଳେ ବାପା ରଶ୍ମିରଞ୍ଜନ ଆରପାରିକୁ ଚାଲିଗଲେ, ପରେ ପରେ ମା ମଧ୍ୟ ଛାଡ଼ି ଚାଲିଗଲେ। ଘରେ ଥିଲେ ଜେଜେବାପା ଓ ଜେଜେମା। ପୁଅ ମୃତ୍ୟୁର 6 ମାସ ଭିତରେ ଜେଜେବାପା ବି ଆରପାରିକୁ ଚାଲିଗଲେ। ଏବେ ଘରେ କେବଳ ଜେଜେମା, ଟୁନିଲତା ଓ ନାତି ବାଇୟା। ବୁଢ଼ୀ ବୟସରେ ଅତି କଷ୍ଟରେ ନାତିକୁ ଲାଳନ ପାଳନ କରୁଛନ୍ତି। ମୂଲ ଲାଗି ପରଘରେ କାମ କରି 2 ଜଣ ପେଟ ପୋଷୁଛନ୍ତି। ନାତି ଏବେ 8ମରେ ପଢ଼ୁଛି, କିନ୍ତୁ ଦୁଃଖର କଥା, ସ୍କୁଲରେ କେବଳ ନାଁ ଗଡ଼ୁଛି ବାଇୟାର। ଏପଟେ କିନ୍ତୁ ଘର ଚଳାଇବା ପାଇଁ ତାକୁ ବି ବିଲରେ ଜେଜେମାଙ୍କ ସହିତ ମାଟି କାଦୁଅ ହେବାକୁ ପଡ଼ୁଛି। ସେ ନାତି ହେବ, ପୁଅ ତ ମରିଗଲା, ସ୍ୱାମୀ ମରିଗଲା, ତାପରେ ବୋହୁ କୁଆଡ଼େ ଗଲା ହରି, ତାପରେ ସେମିତି ଭଲ ଲାଗିକିରି ସେମିତି ତ ପୋଷୁଛି ଆଉ। ଆଉ ଯଦି କିଛି ସାହାଯ୍ୟ କରନ୍ତେ, ପିଲା ଟିକେ ପାଠ ପଢ଼ିକି ମଣିଷ ହୁଅନ୍ତା। ଏ ତ ଭଙ୍ଗା ଘରେ ପଡ଼ିଛୁ, ପାଣି ପିଉଛି ଘରେ, ଏମିତି ଅସୁବିଧା। ସେ ଅଣ୍ଡା ବେପାର କରୁଛି, ଏମିତି କାମ ଧନ୍ଦା କରି ଚଳୁଛୁ। ବିଲବାରି କାମ କରି ଚଳୁଛୁ। ଚାହୁଁଛୁ କିଛି ସରକାର ଯଦି ସାହାଯ୍ୟ କରନ୍ତା, କିଛି ସାହାଯ୍ୟ ହେଲେ। ଯେଉଁ ଗୋଟେ ୟୁପି ସ୍କୁଲ ବୋଉ ପାଖରେ, ବାପା ମରିଗଲା, ବୋଉ ମରିଗଲା, ବୋଉ ପାଖରେ ଅଛି ଆଉ। ହଁ, ଆଗକୁ ପାଠ ପଢ଼ିବାକୁ, ଫୋନ୍ ନାହିଁ, ଅନଲାଇନ୍ରେ କ୍ଲାସ୍ କରିପାରୁ ନାହିଁ, ଟ୍ୟୁସନ୍ ପାଇଁ ପଇସା ନାହିଁ, ଅଣ୍ଡା ବିକୁଥିଲୁ ଆଉ ବେବେ ବିକୁନୁ, ବିଲ କାମ ଯାଉଛୁ। ବିଲ କାମ କରି ଫେରିବା ପରେ ଆସି ଅଣ୍ଡା ବିକୁଛି ବାଇୟା। ଯାହା ରୋଜଗାର ହେଉଛି ଜେଜେମା ଓ ନାତି ସେଥିରେ 2 ଓଳି ଖାଉଛନ୍ତି। କରୋନାରେ ଅନଲାଇନ୍ରେ ପାଠ ପଢ଼ା ହେଲା, ହେଲେ ଯାହାର ଖାଇବାକୁ ପଇସା ନାହିଁ ସେ ମୋବାଇଲ ବା ଆଣିବ କେଉଁଠୁ? ତେଣୁ ପାଠରେ ଡୋରି ବନ୍ଧା ହେଲା। ଅବଶ୍ୟ ମନରେ ପଢ଼ିବା ପାଇଁ ଆଗ୍ରହ ଅଛି, ହେଲେ ଆଗେ ପେଟ, ତାପରେ ପାଠ। ତେଣୁ ଏହି ବାୟା ଗୋଟିଏ କୁକୁଡ଼ା ଘର ତିଆରି କରୁଛି, ଆଉ ଯୋଜନା କରିଛି ସେଥିରେ ସେ କୁକୁଡ଼ା ରଖି ପାଳିବ, ଆଉ ଅଣ୍ଡା ଓ କୁକୁଡ଼ା ବିକି ଚଳିବ। ମୁଁ ସେ ପିଲା ବିଷୟରେ ଆଗରୁ ଜାଣିନଥିଲି, ଯେହେତୁ ଆପଣଙ୍କ ଦ୍ୱାରା ସେ ପିଲା ବିଷୟରେ ଜାଣିଲି। ତାର ମା ବାପା ନଥିବାରୁ ସେ ପିଲାଟି ନିଶ୍ଚିନ୍ତ ଅବହେଳିତ ନିଷ୍ପେଷିତ ହେଉଛି, ତେଣୁ ମୁଁ ସେ ପ୍ରଥମେ ତାର ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ କରିବି। ନିଶ୍ଚିନ୍ତ ସେ ସ୍କୁଲର ମାଷ୍ଟରଙ୍କୁ କହିବି, ମାଗଣା ପାଠ, ମାଗଣା ଖାଇବାକୁ, ମାଗଣା ପୋଷାକ, ଆଉ ଆମର ଯେଉଁ ସିଷ୍ଟମ୍ ଅଛି ସରକାରଙ୍କର ଜୋତା ମୋଜା ଦେବା ସହିତ, ମୁଁ ମଧ୍ୟ ବଦାନ ବ୍ୟକ୍ତିଙ୍କୁ ମାନେ ଅନୁରୋଧ କରିବି, ମୋ ସାଙ୍ଗସାଥିଠୁ ଆରମ୍ଭ କରି ସରକାର ସ୍ତରରେ ତାଙ୍କୁ କିଛି ସାହାଯ୍ୟ କରାଯିବ। ଜଙ୍କଟ ପଞ୍ଚାୟତର ଜଣେ ଅସହାୟ ନିଶାୟ ଛୋଟ ପିଲାଟି ଅଛି, ଯାହାକୁ ଆମେ ଜାଣୁ, ଏବଂ ପରବର୍ତ୍ତୀ ଅବସ୍ଥାରେ ତା'ର ସରକାରଙ୍କର ପ୍ରଶାସନିକ ବ୍ୟବସ୍ଥା ଭିତରେ ଯେଉଁ ଘର ପାଇବା କଥା, ଗୋଟେ ଛୋଟ ଘରଟିଏ ଅଛି, ତା ବାପା ମରିଯାଇଛି, ତା ମାଆ ମଧ୍ୟ ବିଧବା ହୋଇକରି ଅନ୍ୟ ଆଡ଼େ ପଳେଇଛି, ପରବର୍ତ୍ତୀ ଅବସ୍ଥାରେ ଅସହାୟ ଅବସ୍ଥାରେ ଚଳୁଛି, ପରର ମୂଲ ଲାଗି ଚଳୁଛି। ଆମେ ଆମ ଦୃଷ୍ଟିକୁ ଏବେ ଆସିଲା ଏ ସାମ୍ବାଦିକ ବନ୍ଧୁମାନେ ଏ କଥାଟାକୁ ଅତି ନିଚ୍ଛକ ଭାବରେ ଏବଂ ଗୋଟେ କ୍ରିୟାଶୀଳ ବ୍ୟବସ୍ଥା କେମିତି ତାକୁ ଉପକୃତ ହେବ ସେ ପାଇଁ ଆମକୁ ଟିକେ ପ୍ରେରଣା ଦେଲେ, ସେ ଯାହା ହେବ ନା କାହିଁ, ଯଦି କୌଣସି ସର୍ଦ୍ଧ ବ୍ୟକ୍ତି ତାକୁ ବି ସାହାଯ୍ୟ କରନ୍ତି ବା ଆମ ସ୍ତରରେ ଗୋଟେ ଶିକ୍ଷାଗତ
योग्यता दृष्टि जब किसी पाठ पढ़ापा व्यवस्था है तेज कौन के चलो तब बाप मरीगला बो चलीगला कड़े बुढ़ी माँ पाखे से रहे कौन चल मूलपाती नहीं चलो अंडा बेपार कर पाठ पढ़ा मोबाइल टे खंडे भी नहीं पाऊना आमती तुम जो सरकार ये जो सा हाँ से चलता टी भले चलता ये कौन कर कौन बिल कम छुआर पिलाटे तो रुई पार नहीं माँ सांगे जाए गोड़ी विश्वजित बहुत असुविधा रोचे तार बापा माँ मरीजाइं छोट बेल ठारूँ तीन चार वर्ष होता है बापा माँ बापा मरीजाई जेजे मरीजाइं ता माँ कड़े चल जा तार आई माँ जी सी पाड़ी पशिकीपर्त आबे विश्वजित जो टे सप्तम षष्ठ सप्तम पड़ा सी सब अंडा बेपार तार कला से अंडा बेपार जहाँ गुजराण माँ तो तार बुढ़ी माँ काम धंदा कर पार नहीं चली जापार नहीं मूल नागे आनी पार नहीं पैसा पत्र तेणुक पर बोझ विश्वजित विश्वजित आउ कौन कर अंडा व्यवसाय कर अंडा व्यवसाय जहाँ कि मिलूँ से गुजराण मेटुँच आखधंदा एम कर चलुंतु बड़ उद्यमी पिलाटी से खाली बिलरे काम करूनी कि अंडा बिकुनी ता सहित बुढ़ी जेजेमा को घर काम भी साहय करपा माँ छेउंड पिलाटी को भगवान भरोसा हूँ हेले ईश्वर तो सीधा सड़क आसती ना आपण मान जरिया सहायतार हाथ बढ़ाई था आम नवेदन करुचु विश्वजित भविष्य गढ़वे आपण मैने सहायक हूँ यह ठिकना और आकाउंट नंबर में जोगाजोग करने को अनुरोध।